କ୍ରିକେଟରେ ଆମେ ଅନେକ ରନ୍ଆଉଟ୍ ଦେଖିଛୁ, କିନ୍ତୁ ଗାଲେରେ ୟଶସ୍ୱୀ ଜୟସ୍ୱାଲଙ୍କ ସହ ଯାହା ଘଟିଲା, ତାହା ଦେଖି ଆପଣ ମଧ୍ୟ କହିବେ, ଏଠି ଦୋଷୀ କିଏ? ଗୋଟେ ପଟେ ଯଶସ୍ୱୀ, ଅନ୍ୟପଟେ ଲୋକେଶ ରାହୁଲ ଆଉ ମଝିରେ ଥିଲେ ଶ୍ରୀଲଙ୍କାର ବୋଲର। ଗୋଟିଏ ବଲ୍, ଗୋଟିଏ ଦୌଡ଼, ଗୋଟିଏ ଧକ୍କା ଆଉ ତାପରେ ଭାରତର ଜଣେ ବିସ୍ଫୋରକ ବ୍ୟାଟର ମାତ୍ର 32 ରନ୍ରେ ପ୍ୟାଭିଲିୟନକୁ ଫେରିଗଲେ। କିନ୍ତୁ ଅସଲ ରହସ୍ୟ ହେଉଛି, ଯଶସ୍ୱୀ ଯଦି ସେଇ ଧକ୍କା ଖାଇନଥାନ୍ତେ, ତେବେ କ'ଣ ସେ ଆଜି ନିଜ ଶତକ ପୂରଣ କରିପାରିଥାନ୍ତେ? ଆଉ ତାଠାରୁ ବଡ଼ ପ୍ରଶ୍ନ, ଏହି ରନ୍ଆଉଟ୍ ପାଇଁ ପ୍ରକୃତରେ ଦାୟୀ କିଏ? ଆଜିର ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାରଣ ଶେଷରେ ଆମେ ପୁରା ଘଟଣାକୁ ଖୋଲିବା ଆଉ ତାପରେ ଆପଣ ନିଜେ ନିଷ୍ପତ୍ତି ନେବେ, ଦୋଷ ରାହୁଲଙ୍କର ଥିଲା, ବୋଲରଙ୍କର ଥିଲା ନା ଏହା କେବଳ ଯଶସ୍ୱୀ ଜୟସ୍ୱାଲଙ୍କ ଦୁର୍ଭାଗ୍ୟ ଥିଲା? ଦର୍ଶକ ବନ୍ଧୁ, ଘଟଣାର ଆରମ୍ଭ ଏଭଳି ହୋଇଥିଲା। ଗଲେରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ମ୍ୟାଚ୍। ଭାରତ ପ୍ରଥମେ ବ୍ୟାଟିଂ କରୁଥିଲା। ପଡ଼ିଆକୁ ଆସିଥିଲେ ଭାରତର ଦୁଇ ଭରସାଯୋଗ୍ୟ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଲୋକେଶ ରାହୁଲ। ଆରମ୍ଭରୁ ଦୁଇ ଜଣ ଭଲ ଲୟରେ ଥିଲେ। ଯଶସ୍ୱୀ ନିଜ ପରିଚିତ ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରୁଥିଲେ, ବଲ୍କୁ ସୁନ୍ଦର ଭାବରେ ସୀମାରେଖା ପାର କରାଉଥିଲେ। ଅନ୍ୟପଟେ ରାହୁଲ ଧୈର୍ଯ୍ୟର ସହିତ ପାଳିକୁ ଆଗକୁ ବଢ଼ାଉ ନେଉଥିଲେ। ଭାରତୀୟ ପ୍ରଶଂସକଙ୍କ ମନରେ ସେତେବେଳେ ଗୋଟିଏ ଆଶା, ଆଜି ହୁଏତ ଭାରତର ଦୁଇ ଓପନର ଏକ ବଡ଼ ଭାଗିଦାରୀ କରିବେ। କିନ୍ତୁ କ୍ରିକେଟ କେବେ ଆଗରୁ ଲେଖା ଅନୁସାରେ ଚାଲେ ନାହିଁ ଆଉ ଏଠି ମଧ୍ୟ ଠିକ୍ ସେଇଆ ଘଟିଲା। ଶ୍ରୀଲଙ୍କାର ନବାଗତ ବୋଲର କେସରା ନୁଆନ୍ତା ବୋଲିଂ କରୁଥିଲେ। ବଲ୍ ଆସିଲା, ରାହୁଲ ଏକାକୁ ଖେଳିଲେ ଏବଂ ହଠାତ୍ ରନ୍ ନେବାର ସୁଯୋଗ ଦେଖାଗଲା। ରାହୁଲ ଦୌଡ଼ିଲେ, ଯଶସ୍ୱୀ ମଧ୍ୟ ଦୌଡ଼ିଲେ। ସବୁକିଛି ଠିକ୍ ଲାଗୁଥିଲା, କିନ୍ତୁ ତାପରେ ମଝିରେ ଆସିଗଲେ ବୋଲର। ବଲ୍କୁ ରୋକିବା ପାଇଁ ବୋଲର ଆଗକୁ ଆସିଥିଲେ। ଯଶସ୍ୱୀଙ୍କ ଦୌଡ଼ିବା ରାସ୍ତା ସହ ବୋଲରଙ୍କ ଗତି ମିଶିଗଲା ଆଉ ଧକ୍କା ହୋଇଗଲା। ଯଶସ୍ୱୀଙ୍କ ସନ୍ତୁଳନ ହରାଇଗଲା, ସେ ତଳେ ପଡ଼ିଗଲେ। ସେଇ ମୁହୂର୍ତ୍ତରେ ପୁରା ଘଟଣା ଏତେ ଦ୍ରୁତ ଘଟିଲା ଯେ ଦର୍ଶକମାନେ ମଧ୍ୟ ବୁଝିପାରିଲେ ନାହିଁ ଆଗକୁ କ'ଣ ହେବ। ତାପରେ ଆସିଲା ରନ୍ ଆଉଟ୍ର ମୋଡ଼। ଯଶସ୍ୱୀ ଏବଂ ରାହୁଲ ଦୁଇ ଜଣ ମଧ୍ୟ ଏକ ପଟକୁ ପହଞ୍ଚିଗଲେ, ଅର୍ଥାତ୍ ଗୋଟିଏ ପଟେ ଦୁଇ ଜଣ ବ୍ୟାଟର। ଏହା ଥିଲା ଶ୍ରୀଲଙ୍କା ପାଇଁ ସୁବର୍ଣ୍ଣ ସୁଯୋଗ। ଫିଲ୍ଡର ତୁରନ୍ତ ବଲ୍ ଧରିଲେ। ବଲ୍ ପହଞ୍ଚିଲା ୱିକେଟ୍ କିପରଙ୍କ ପାଖରେ ଆଉ ବେଲ୍ ଖସିଗଲା। ପଡ଼ିଆରେ ହଠାତ୍ ନୀରବତା। ସମସ୍ତଙ୍କ ଆଖି ଅମ୍ପାୟାରଙ୍କ ଦିଗରେ। କିଏ ଆଉଟ୍, ଯଶସ୍ୱୀ ଜୟସ୍ୱାଲ ନା ରାହୁଲ? ଏହା ଥିଲା ସେଇ ମୁହୂର୍ତ୍ତ ଯେଉଁଠାରେ ହଜାର ହଜାର ଦର୍ଶକ ନିଶ୍ୱାସ ଅଟକାଇ ରହିଥିଲେ। ପରେ ଆସିଲା ଧୀମା ଗତିର ପୁନର୍ଦେଶ ଏବଂ ସେଠାରେ ଦେଖାଗଲା, ରାହୁଲ ପ୍ରଥମେ ନିଜ ବ୍ୟାଟ୍କୁ ଭିତରେ ପହଞ୍ଚାଇଥିଲେ। ଫଳରେ ଯଶସ୍ୱୀ ଜୟସ୍ୱାଲ ରନ୍ ଆଉଟ୍। ମାତ୍ର 32 ରନ୍। ଏକ ଭଲ ଆରମ୍ଭ, ଏକ ବଡ଼ ପାଳିର ସମ୍ଭାବନା, ସବୁକିଛି ଗୋଟିଏ ମୁହୂର୍ତ୍ତରେ ଶେଷ ହୋଇଗଲା। କିନ୍ତୁ ଏଠାରେ ଅସଲ ପ୍ରଶ୍ନ, ଯଶସ୍ୱୀଙ୍କ ଭୁଲ କେଉଁଠି ନା ରାହୁଲଙ୍କ ଭୁଲ କେଉଁଠି ନା ଶ୍ରୀଲଙ୍କା ବୋଲରଙ୍କ ଭୁଲ କେଉଁଠି? ଆସନ୍ତୁ, ଗୋଟିଏ ପରେ ଗୋଟିଏ କରି ସବୁ ବୁଝିବା। ପ୍ରଥମ ସନ୍ଦେହ, ରାହୁଲଙ୍କ ଭୁଲ। କ୍ରିକେଟରେ ଦୁଇ ଜଣ ବ୍ୟାଟର ମଧ୍ୟରେ ସ୍ପଷ୍ଟ ଯୋଗାଯୋଗ ଅତ୍ୟନ୍ତ ଜରୁରୀ। କିଏ ଦୌଡ଼ିବ, କିଏ ଫେରିବ, କେତେ ରନ୍ ନିଆଯିବ, ଏହା ସବୁକିଛି ଗୋଟିଏ କିମ୍ବା 2 ସେକେଣ୍ଡରେ ନିଷ୍ପତ୍ତି ହୁଏ। ଏଠି ଯଦି ରାହୁଲଙ୍କ ଡାକ ଏବଂ ଯଶସ୍ୱୀଙ୍କ ବୁଝାମଣା ମଧ୍ୟରେ ଅଳ୍ପ ମଧ୍ୟ ଅସ୍ପଷ୍ଟତା ଥିଲା, ତେବେ ଏହାର ପରିଣାମ ହେଉଛନ୍ତି ରନ୍ ଆଉଟ୍ ଯଶସ୍ୱୀ ଜୟସ୍ୱାଲ। ତେଣୁ କିଛି ପ୍ରଶଂସକ ରାହୁଲଙ୍କୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ପୁରା ଦୋଷ କେବଳ ରାହୁଲଙ୍କର କି ନା? କାରଣ ଏହି ଘଟଣାରେ ଆଉ ଜଣେ ବ୍ୟକ୍ତି ଥିଲେ, ଶ୍ରୀଲଙ୍କାର ବୋଲର। ଦ୍ୱିତୀୟ ସନ୍ଦେହ, ବୋଲରଙ୍କ ଭୁଲ। ବୋଲର ବଲ୍କୁ ରୋକିବା ପାଇଁ ଆଗକୁ ଆସିଥିଲେ। ଏହା କ୍ରିକେଟର ସ୍ୱାଭାବିକ ଅଂଶ। କିନ୍ତୁ ସମସ୍ୟା ହେଲା, ତାଙ୍କ ଗତି ଏବଂ ଯଶସ୍ୱୀଙ୍କ ଦୌଡ଼ିବା ରାସ୍ତା ଏକାଠି ହୋଇଗଲା। ଫଳରେ ଯଶସ୍ୱୀ ଧକ୍କା ଖାଇଲେ। ଏହି ଧକ୍କା ନ ହୋଇଥାନ୍ତା, ହୁଏତ ଯଶସ୍ୱୀ ନିଜ ଦିଗକୁ ଆହୁରି ଶୀଘ୍ର ଫେରି ପାରିଥାନ୍ତେ। ହୁଏତ ରନ୍ ଆଉଟ୍ ହୋଇନଥାନ୍ତା। ହୁଏତ ଆଜି ଯଶସ୍ୱୀଙ୍କ ନାମରେ 32 ନୁହେଁ, ଶତକ ଲେଖା ହୋଇଥାନ୍ତା। ଏହି ହୁଏତ ହିଁ ଏବେ ସବୁଠାରୁ ବଡ଼ ଚର୍ଚ୍ଚା। ତୃତୀୟ ପ୍ରଶ୍ନ, ଏବେ କେବଳ ଦୁର୍ଭାଗ୍ୟ ଥିଲା କି? ଏଠାରେ ଆଉ ଗୋଟିଏ କଥା ମନେ ରଖିବା ଦରକାର। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ବେଳେବେଳେ ଜଣେ ବ୍ୟାଟର ନିଜର କୌଣସି ବଡ଼ ଭୁଲ ନ କରି ମଧ୍ୟ ଆଉଟ୍ ହୋଇଯାଇଥାନ୍ତି। ଆଜି ଯଶସ୍ୱୀଙ୍କ ସହ ଯାହା ଘଟିଲା, ତାହାକୁ ମଧ୍ୟ ଅନେକ ଏକ ଦୁର୍ଭାଗ୍ୟଜନକ ରନ୍ ଆଉଟ୍ ବୋଲି ଦେଖୁଛନ୍ତି। କାରଣ ଏଠାରେ ଗୋଟିଏ ଭୁଲ ନୁହେଁ, ଅନେକ ଛୋଟ ଛୋଟ ଘଟଣା ମିଶି ଏହି ରନ୍ ଆଉଟ୍ ଘଟାଇଛି। ତେବେ ଶ୍ରୀଲଙ୍କା ଭୁଲ କଲା କି? ଏହି ପ୍ରଶ୍ନ ମଧ୍ୟ ଏବେ ଜୋରଦାର ଭାବେ ଉଠୁଛି। କାରଣ କିଛି ପ୍ରଶଂସକ କହୁଛନ୍ତି, ଯଶସ୍ୱୀ ଜାଣିଶୁଣି ବୋଲରଙ୍କୁ ଧକ୍କା ଦେଇନଥିଲେ, ଏହା ଏକ ଦୁର୍ଘଟଣା ଥିଲା। ତେଣୁ ଏଭଳି ପରିସ୍ଥିତିରେ ଖେଳର ଭାବନାକୁ ମଧ୍ୟ ଦେଖିବା ଦରକାର। କିନ୍ତୁ ଅନ୍ୟପଟେ କ୍ରିକେଟର ନିୟମ ମଧ୍ୟ ରହିଛି। ଯଦି ବ୍ୟାଟର ନିଜ ଘର ଭିତରେ ନାହାନ୍ତି ଏବଂ ୱିକେଟ୍ ଭାଙ୍ଗିଯାଏ, ତେବେ ରନ୍ ଆଉଟ୍ ଦିଆଯାଇପାରେ। ତେଣୁ ନିୟମ ଦୃଷ୍ଟିରୁ ଶ୍ରୀଲଙ୍କା କରିଥିବା କାର୍ଯ୍ୟକୁ ମଧ୍ୟ ସିଧାସଳଖ ଭୁଲ କୁହାଯାଇପାରିବ ନାହିଁ। ତେବେ ଏହି ଘଟଣା ଭାରତକୁ କ'ଣ ଶିଖାଇଲା? ଏହି ଗୋଟିଏ ରନ୍ ଆଉଟ୍ ଭାରତୀୟ ଦଳକୁ ଗୋଟିଏ ବଡ଼ ଶିକ୍ଷା ଦେଇଛି: ଯୋଗାଯୋଗ। ବ୍ୟାଟରମାନଙ୍କ ମଧ୍ୟରେ ଡାକ ସ୍ପଷ୍ଟ ହେବା ଦରକାର। ହଁ ମାନେ ହଁ, ନା ମାନେ ନା। କୌଣସି ଦ୍ୱନ୍ଦ୍ୱ ନୁହେଁ। କାରଣ ଟେଷ୍ଟ କ୍ରିକେଟରେ ଗୋଟିଏ ଛୋଟ ଭୁଲ ମଧ୍ୟ ବହୁତ ବଡ଼ କ୍ଷତି କରିପାରେ। ଆଜି ଯଶସ୍ୱୀ 32 ରନରେ ଗଲେ। କାଲି ଯଦି କେହି 90 ରନରେ ଏଭଳି ଭୁଲ କରନ୍ତି କିମ୍ବା 190ରେ, ତେବେ ଏହି ଛୋଟ ଭୁଲର ମୂଲ୍ୟ କେତେ ବଡ଼ ହେବ,